କିପରି ସୁଖୀ ହେବେ ସେ ବିଷୟରେ ଜାଣନ୍ତୁ। ସମସ୍ତଙ୍କଠାରେ ଥିବା ଭଲ ଗୁଣକୁ ଗ୍ରହଣ କରନ୍ତୁ। ପ୍ରତିଦିନ ପିତାମାତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। କଠିନ ପରିଶ୍ରମ କରନ୍ତୁ। କିଛି କିଛି ସଞ୍ଚୟ କରନ୍ତୁ। ଈଶ୍ୱରଙ୍କଠାରେ ବିଶ୍ୱାସ ରଖନ୍ତୁ। କୁ ଅଭ୍ୟାସଠାରୁ ଦୂରରେ ରୁହନ୍ତୁ। ମିଷ୍ଟଭାଷୀ ହୁଅନ୍ତୁ। ପରୋପକାରୀ ହୁଅନ୍ତୁ। ଶାସ୍ତ୍ର ପାଠ କରନ୍ତୁ। ମନକୁ ଖୁସି ରଖନ୍ତୁ। ଗୁରୁ ବାକ୍ୟକୁ ପାଳନ କରନ୍ତୁ। ଋଣରୁ ମୁକ୍ତ ହୁଅନ୍ତୁ। ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ପରିବେଶକୁ ସୁନ୍ଦର ରଖନ୍ତୁ। ପିଲାମାନଙ୍କୁ ଯୋଗ୍ୟ କରନ୍ତୁ। ଛୋଟ ସଂସାର ଗଢ଼ନ୍ତୁ। କାମ, କ୍ରୋଧ, ଲୋଭକୁ ଦମନ କରନ୍ତୁ। ଦାନ ଓ ଧର୍ମ କାର୍ଯ୍ୟରେ ମନୋନିବେଶ କରନ୍ତୁ। ଅଯଥାରେ ବେଶୀ ଗପନ୍ତୁ ନାହିଁ। ଏହି ସବୁ କାର୍ଯ୍ୟ ପ୍ରତିଦିନ କଲେ ଜୀବନରେ ଖୁସିରେ ରହିବେ।